ରଖୁଛନ୍ତି ବର୍ତ୍ତମାନ ସାଇକ୍ଲୋନ୍ ଗ୍ୟାସ୍ର ଅପଡ଼େଟ୍ ତ ବର୍ତ୍ତମାନ ବୋଧେ ମୁଁ ଯାହା ଭାବୁଛି ବର୍ତ୍ତମାନ ୱିଣ୍ଡର ସ୍ପିଡ଼୍ ପାଖାପାଖି 80 ରୁ 100 କିଲୋମିଟର ଭିତରେ ବହୁଛି ତ ଆପଣମାନେ ଘରେ ରୁହନ୍ତୁ ଖୁସିରେ ରୁହନ୍ତୁ ବାହାରକୁ ବାହାରନ୍ତୁ ନାହିଁ ଆଉ SRS ଓଡ଼ିଆ ବ୍ଲକ୍ସ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଆପଣମାନେ ଇଏ ସିଭିଅର ସାଇକ୍ଲୋନ୍ରେ ଆପଣ ଘରେ ରୁହନ୍ତୁ କାଲି 5 ସକାଳ 7 ଭିତରେ ଇଏ ଲ୍ୟାଣ୍ଡଫଲ୍ ଆମରା ପାଖରେ କରିବ ତେଣୁ ଆପଣମାନେ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ ଅନୁରୋଧ କରୁଛି ନିବେଦନ କରୁଛି କି ସେ ଆପଣମାନେ ଘରେ ସୁରକ୍ଷିତ ରୁହନ୍ତୁ ପଚା ଘରେ ରୁହନ୍ତୁ ନାହିଁ ପକ୍କା ଘରେ ଯାଇ ରୁହନ୍ତୁ ସୁଯୋଗ ରହିଛି ତାକୁ ଆଉ ଦୟାକରିକି ଘରେ ରୁହନ୍ତୁ ସୋ ଇଏ ହେଉଛି ଥିଲା ବର୍ତ୍ତମାନ ବାଲେଶ୍ୱରରୁ ସାଇକ୍ଲୋନ୍ ସୁପର ସାଇକ୍ଲୋନ୍ ଗ୍ୟାସ୍ର ଅପଡ଼େଟ୍ ଧନ୍ୟବାଦ।